ଫାଇଭ୍ଟି ସଚିବ ଭିକେ ପାଣ୍ଡିଆନ୍ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପାଣ୍ଡିଆନ୍ଙ୍କ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜୟ ହୋଇଛି ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ନିଜେ କରୁଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଏହା ଚାଲୁ ବି ରହିବ। 4 କୋଟି ଓଡ଼ିଆଙ୍କର ବିଜୟ ଓ ଜଗନ୍ନାଥ ଭକ୍ତଙ୍କର ବିଜୟ ହେଉ, ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ କରିଛନ୍ତି। ସେପଟେ ପ୍ରକଳ୍ପ ହେଉଛି ଜଗନ୍ନାଥଙ୍କର ଓ ଭକ୍ତଙ୍କର, ମହାପ୍ରଭୁଙ୍କ କାର୍ଯ୍ୟ ସେ ହିଁ ନିଜେ କରୁଛନ୍ତି। ତାଙ୍କରି ଇଚ୍ଛାରେ ସୁପ୍ରିମକୋର୍ଟ ଆଜି ଐତିହାସିକ ରାୟ ଦେଇଛନ୍ତି, ଆଉ ଏହି ବିଜୟ କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ ହୋଇଛି। ଆଉ ବିରୋଧୀଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ। ଯାହାର ବିଶ୍ୱ ଯାହାକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ତାଙ୍କ କାମ ସେ ନିଜେ କରୁଛନ୍ତି, ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି, ୱି ଆର୍ ନଥିଙ୍ଗ। ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି, ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ, ଇଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ ଯେ ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି। କୌଣସି କାମ ମହାପ୍ରଭୁଙ୍କର ଅଟକିଛି ଆମେ କିଏ, ସବୁ ହେବ।